नमस्कार मु मीनाक्षी आज मु पियाजी बने जाउची मु अलगा टाइप रे पियाजी बनेबी आपन देखैबी मु 150 ग्राम नैची बोंटो तक मु 3-4 घंटा तक बथरि रखली एबे भलो से मु धोई नैची एबे मु ग्राइंडिंग करबी पसे प्लेन करबी ददरा बटम बाटीबी एबे पानी भलो से निगा नबा एबे मु एथरे 3টা রসুন পাকি নুচি এবম গ্রাইন্ডি কোন যেকো এবম দদরা বাটা গ্রাইন্ডি কোন যে আউ টিকে বি গ্রাইন্ড হব আর গোটা রইছি টিকে এবে মু চামচ দ্বারা খেয়ে দিছি পুরো প্লেন করিবে নে এবে মধ্যে কিছু পেঁয়াজ পাকি নুচি কটা পেঁয়াজ ଏବେ ଦେଖନ୍ତୁ ଏବେ ଆଉ ଥରେ ଗାଣ୍ଡ ବନେଇଛି ଏବେ ମୁଁ କାଢ଼ି ନେଉଛି ଗୋଟେ ବାଉଲରେ ସବୁ କାଢ଼ି ନେଇଛି ଏବେ ମୁଁ ସ୍ୱାଦ ଅନୁସାରେ ନୁଣ ଦେଇ ଦେଉଛି ଆର ଧନିଆ ପତ୍ର ଆଳୁ କଞ୍ଚାଲଙ୍କା ସବୁ ଛୋଟ ଛୋଟ କାଟି ନେଇଛି ଆଳୁ ଛୋଟ ଛୋଟ କରି ପିଆଜ କାଟି ତାକୁ ପକାଇ ନେଇଛି ପୁଦିନା ପତ୍ର କଳ ପୁଦିନା ପତ୍ର ନାହିଁ ସେଥିରେ ମୁଁ ଧନିଆ ପତ୍ର ପକାଇ ନେଇଛି ଏବେ ମୋ ହାତ ଦ୍ୱାରା ଭଲସେ ମିଶାଇନୁ ସବୁ ଚକୁଡ଼ି ନେଉଛି ଭଲସେ ମୁଁ ଚକୁଡ଼ି ନେଇଛି ଏବେ ମୁଁ କଭର କରୁଛି 15 ମିନିଟ୍ ପରେ ଆମେ ପିଆଜି ବନେଇବା ଏବେ ଚାଲନ୍ତୁ ପିଆଜ ଛାକିଆ ଏବେ 15 ମିନିଟ୍ ହେଇଗଲାଣି ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିଦେଇକିନା ପ୍ୟାନ୍ ବସେଇଥିଲି ସେଥିରେ ତେଲ ବି ବସେଇଥିଲି ତେଲ ବି ଆମର ଗରମ ହେଇଗଲାଣି ଏବେ ମୁଁ ପିଆଜ ଏକ ଗୋଲ ଭାଗ ଗୋଲ କରି ନେବା ତାପରେ ଟିକେ ଦାବି ଦେବା ଏଇ ଭାବରେ ଆମେ ଆସ୍ତେ ଆସ୍ତେ ଦାବି ଦେବା ଗ୍ୟାସ୍କୁ ମୁଁ ମିଡ଼ିୟମ୍ ରଖିଛି ମୁଁ ବଡ଼ ସାଇଜ୍ରେ ବନାଉଛି ପିଆଜି ପ୍ରଥମେ ଭାବରେ ଭୁଲ କରିନେବା ତା ଟିକେ ଦାବି ଦେବା ମୁଁ 5-5ଟା ବନାଉଛି ପିଆଜି ଏବେ ଚାଲନ୍ତୁ ଆମେ ପିଆଜକୁ ଓଲଟେଇ ନେବା ଏବେ ମୁଁ ସବୁ ଓଲଟେଇ ନେଇଛି ଏବେ ମୁଁ ଟିକେ ଗ୍ୟାସ୍କୁ ହାଇ କରିନେଉଛି ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଫେର ତାକୁ ଫେର ମିଡ଼ିୟମ୍ ରଖିଦେବି ଗ୍ୟାସ୍ ଏମିତି ହାଇକି ରଖିବେ ନା ଭିତରେ କଞ୍ଚା ଲଙ୍କା ପିଆଜି ସେଥିପାଇଁ ଏବେ ଚାଲନ୍ତୁ ଆମେ ଆର ପଟେ ଓଲଟେଇ ନେବା ଆମ ପିଆଜି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଆମେ ଏଥିରେ ପୁରା ହାଇ ଭାବରେ ଆମେ ଗ୍ୟାସ୍କୁ ଫ୍ରାଏ କରିବା ପିଆଜ କର ବନେଇବା ପିଆଜ ଭିତରେ କଞ୍ଚା ରହିବ ସେଥିପାଇଁ ଏବେ ମୁଁ ଏକୁ ସବୁ ଓଲଟେଇ ନେଇଛି ଆର ପଟେ ହେଇଗଲେ ଆମେ କାଢ଼ି ନେବା ଏବେ ଆମେ ପିଆଜ ହେଇଗଲାଣି ତା କାଢ଼ି ନେଉଛି ତେଲକୁ ଆମେ ନେଇଗା ନେବା ଏଇ ଭାବରେ ମୁଁ ଗୋଟେ ପ୍ଲେଟ୍ ନେଇଛି ଟିସୁ ପନିର ରଖିଛି ଏତେ ପ୍ଲେଟ୍ରେ ଏବେ ମୁଁ ତେଲ ନେଇଗା ନେଇକିନା କାଢ଼ି ନେଉଛି ଏଭଳି ଭାବରେ ଆଉ ବାକି ଅଛି ପିଆଜ ତାକୁ ଛାକି ନେବା ଦେଖନ୍ତୁ ଆଉ ପିଆଜ ପୁରା ଦୋକାନ କରି ଦିଶୁଛି ସେଇଭଳି ଭାବରେ ଆଉ ପିଆଜ ଛାକି ନେବା
बड़ा बड़ा साइज रो प्याज बने थे टाइम लगला आपन जा छोट छोट बने चल शीघ्र हे जीव प्याज हमर इमा गोल गोल लबा तब दाबी दबा चारि पटे फट्टा छ हे फर्स्ट के सामान कर लबा एबे हमर आर प्याज के हे रहनी त काढ़ी लबा एबे मु गैस बंद कर दउ छी तेल के भाबे निंगा नउ छी तेल को एबे प्याज भी रेडी देखन त मु प्याज पूरा दुकान बदु छी छी आपन मन को ते वीडियो पसंद आ छी लाइक करे शेयर करे कमेंट करे सब्सक्राइब करे भूले नै रहले नमस्कार।